କାର୍ତ୍ତିକର ସେଇ ଅମାବାସ୍ୟା ରାତି, ସତେକି ସେ ଚାନ୍ଦ ହେଇଛି ଅତିଥି। କାର୍ତ୍ତିକର ସେଇ ଅମାବାସ୍ୟା ରାତି, ସତେକି ସେ ଚାନ୍ଦ ହେଇଛି ଅତିଥି। ତାରକା ମେଳକୁ ସାଙ୍ଗରେ ସେ ନେଇ, ମାଟିକୁ ଯେମିତି ଆସିଛି ଓହ୍ଲେଇ। ଚଉଦିଗ ସବୁ ଦୀପରେ ସଜ୍ଜିତ, ଆଖି ଲାଖି ଯାଏ ମନ ଉଲ୍ଲାସିତ। ଅନ୍ଧାରରେ ସେଇ ଦୀପର ଆଲୋକ, ପ୍ରକାଶିତ କରୁ ସବୁ ମନ ଓ ମସ୍ତିଷ୍କ। ଅନ୍ଧାର ମନକୁ ଆଲୋକିତ କରି, ମାଲୋ ମନରୁ ସବୁ ପାପ ଦେ ତୁ ଉତାରି। ଜୀବନେ ଭରିଯାଉ ସୁଖ ଓ ସମୃଦ୍ଧି, ଦୂର ହେଇଯାଉଅଛି ଯେତେ ବ୍ୟାଧି। ଜଳିଯାଉ ସବୁ କ୍ରୋଧ ଘୃଣା ଭୟ, ଏ ଜୀବନ ହେଇଯାଉ ପ୍ରେମ ପୂର୍ଣ୍ଣ ଦୟାମୟ। ରାମଙ୍କର ଆଗମନେ ଦୀପ ସବୁ ଜାଳି, ଆନନ୍ଦରେ କୁହ ସଭିଏଁ ଶୁଭ ଦୀପାବଳି, ଶୁଭ ଦୀପାବଳି।